जय जगन्नाथ फ्रेंड्स, ओडिया सुख संसार चैनल को आपण समस्तन को बहुत बहुत स्वागत। धनु राशि नवंबर 2022 टी आपणकर किपरि रहिबो, एहा होची नवंबर मासर मासिक राशिफल वीडियो टे। देखंतु एही नवंबर मासले आपणकर आर्थिक स्थिति, करियर, शिक्षा, स्वास्थ्य, लव लाइफ सब किपरि रहिबो ताहा मु आपणकु गोटी गोटी करि जणेबि। एहा चंद्र गणना उपर आधारित। भिडियोटी आरंभ करिबा आगर धनुराशि वाले जो मैंने भी आम ओडिया सुख संसार चैनल को नुआ आसी चैनल को सब्सक्राइब करते, वीडियो जदि आपको पसंद आसते ताहले निश्चय गोटे लाइकटे कर दिंतु। देखंतु धनुराशि ग्रह गोचर कथा प्रथम जानवा, आपणकर द्वितीय घर रही शनिदेव, चतुर्थ घर रही गुरुदेव, पंचम घर रही राहु, सप्तम घर मंगल, एगारतम घर चारोटी ग्रह एक साथ रही सूर्य, बुध, केतु, शुक्र। तो आसन जानवा आपण कैरियर विषय। आपण राशि मालिक होंगे बृहस्पति, किंतु भाग्य आपणकर चमकई था सूर्यदेव। कैरियर मालिक होंगे बुध ग्रह। देखु सूर्य एवं बुध एक साथ आपणकर एगारतम घरे रही। 16 नवंबर आग को आपणकर भल रही, कारण 16 तारीख में सूर्य राशि परिवर्तन कर। तो 16 तारीख पर जब राशि परिवर्तन करीजी टी आप कैरियर को नहीं टी असुविधा देखा दे पारे। कौन असुविधा? जमीक आप जो चाकरी करूँ से किसी भी आप मानने काम को नहीं आपणकर टेनसन बढ़ी पारे, आपणकर गुप्त शत्रु मैंने हईराण करपारती, किसी नुआ प्रोजेक्ट जी आप मैंने पाई काम मामलें तो सीटा कौटना कौटे आपको लस पकईदेप। कारण 16 तारीख में सूर्यदेव राशि परिवर्तन करीजिए जी आपण भाग्यर मालिक, तो ये किसी आपण भल ना। किंतु 16 तारीख आगर आपड़ जिते जहाँ आपण शुभ कम कि प्रोजेक्टर कम कि घर निर्माण कम कि घर जदि किणवाक चाहूँ गाड़ी वाहन किणवाक चाहूँ कि मांगलिक कम विषय कथबार्ता होगा चाहूँ, तो 16 तारीख आगर करवाटा आपण भल र। देखो यही वीडियो रे क्यों जगार आपण को लाभ रही क्यों जगार निज को सतर्क ही रहा पड़ो ताहा जनाऊँगी। तो वीडियो को भल से देखु बुझु वीडियो कौन कहूँ निहाती जानवा चेष्टा करूँ। देखु चाकरी मिलवार संभावना रही, चेष्टा निहाती करूँ। 4 ग्रह एक साथ रही सूर्य, बुध, केतु, शुक्र, तो एगारतम घरे रहा कौटने गुड़े आपण भाग्य साथ दब। चाकरी निहाती चेष्टा करूँ धनुराशि वाले निहाती आपण चाकरी पाइबे, किंतु कामर प्रेसरटा आपणकर अधिक रु अधिक बढ़ी पारे। कामर प्रेसर बढ़ले टेनसन हूँ ना, एमती भी बर्तमान आपणकर शनि 7:30 चली जोड़े कि 2023 17 जनवरी को ही समाप्त हो, किंतु वर्तमान चली। तो जब शनि 7:30 सरी आसी था ना फ्रेंड्स, तो कौटना कौटे व्यक्ति को टेंशन तो दे था किंतु ब्लेम मध्य था। तो गोटे कथा यही वीडियो माध्यम रे मा आपन को जनाऊँगी, जदि आपणकर कहा सहित रिश्ता मध्य बिगड़ी जाइए ना, प्रथमे आगतुरिया होने आपण सहित कथा हूँ ना, कहीं ये कथा कहूँ ना कौटिना कौटि आप ब्लेम होबार संभावना अधिक अधिका रही। कारण शनि 7:30 जब सरी आसी था ना, तो व्यक्ति बहुत किसी सामना करने पड़ी थाए, जमीक बिगड़ जाता रिश्ता पुणी से माने निजे निजे आसी आप सहित कथपारती, स्वास्थ्य जनित समस्या देखादेपे, अधिक अधिक ब्लेम होबार संभावना थाए। तो एमती किसी कम कर दिंतु ना जोड़े कि आपण को ब्लेम रे सामना करने को पड़ी पारे, किसी कलंक लगभग संभावना रही। तो भल से कथार बुझु टी ध्यान दे बुझु जोद्वारा आप सतर्क हो पारे। 17 जनवरी पर आपणकर ही समय अटे, से समय रे समस्ते आपण कथा मानवाक लगे, आप जहाँ कौन ताने शुणी आपणकर बिगड़ जाता रिश्ता बनवाक लगे। आपण जहाँ चाहूल एपर्तंत 7.5 वर्ष भितर आपणकर जो हो पार ना से सबूक लगे, आपणकर कैरियर बनब, किंतु यही समय टी निजी सतर्क ही रहा पड़ो। स्वास्थ्य विषय जानवा, देखंतु गुरुदेव चतुर्थ घरे रही, स्वास्थ्य आपणकर बहुत भल रही,
ଏବଂ ନିଜ ପରିବାର ଭିତରେ ମଧ୍ୟ ହସ ଖୁସି ରହିଛି। ନିଜ ପରିବାର ଲୋକଙ୍କର ଫୁଲ୍ ସପୋର୍ଟ ପାଇବେ। ଲୋକେ ଆପଣଙ୍କର କଥାକୁ ଯିଏ ମାନୁନଥିଲେ ସେମାନେ ମଧ୍ୟ ମାନିବାକୁ ଲାଗିବେ ଏବଂ ଭାଇ ଭଉଣୀଙ୍କର ସପୋର୍ଟ ପାଇବେ। ଖାସ କରି ନିଜର ବାପା ମାଆଙ୍କର ଫୁଲ୍ ସପୋର୍ଟ ଆପଣ ପାଇବେ। ସ୍ୱାସ୍ଥ୍ୟ ଜନିତ ଏକ ସମସ୍ୟା କିଛି ବି ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ମଧ୍ୟ ଅଣଦେଖା କରନ୍ତୁ ନାହିଁ। ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା ବିଷୟରେ ଜାଣିବା, ଦେଖନ୍ତୁ ବିଦ୍ୟାର୍ଥୀମାନେ ଧ୍ୟାନସେ ଶୁଣନ୍ତୁ। ପଞ୍ଚମ ଘରେ ରାହୁ ରହିଛନ୍ତି, ମନ ଆପଣଙ୍କର ବିଚଳିତ ହୋଇପାରେ। ଚେଷ୍ଟା ବହୁତ କରିବେ କିନ୍ତୁ ଅସଫଳତା ହାତକୁ ଲାଗିପାରେ ଆପଣଙ୍କର। ତ ନିହାତି ଆପଣ ପରିଶ୍ରମ ଅଧିକରୁ ଅଧିକ କରିବାକୁ ହିଁ ପଡ଼ିବ। କାରଣ ଦେଖନ୍ତୁ ରାହୁ ପଞ୍ଚମ ଘରେ ରହିଛନ୍ତି ମାନେ ମୁଁ ଏଇଟା ପଢ଼ିବି ସେଇଟା ପଢ଼ିବି, ନାଇଁ ନାଇଁ ମୁଁ ଆହୁରି ଅଧିକା କିଛି ପଢ଼ିବି, ଏମିତି ହିଁ ଆପଣଙ୍କର ମାନେ ସମୟ ହିଁ ନଷ୍ଟ ହେବ। ତ ଟିକେ ନିଜ ମାଇଣ୍ଡକୁ ଟିକେ ସାର୍ପ ରଖନ୍ତୁ, ଟିକେ ମାନେ ଧ୍ୟାନ ଦିଅନ୍ତୁ କି ଆପଣଙ୍କୁ କ'ଣ ପଢ଼ିବାର ଅଛି, ଏବଂ ଯଦି କିଛି ବୁଝିପାରନ୍ତି ତ ନିଜ ଫ୍ୟାମିଲିକୁ ପଚାରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ବିଷୟରେ ଜାଣିବା, ଦେଖନ୍ତୁ ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଦେଖନ୍ତୁ ପଞ୍ଚମ ଘରୁ ହିଁ ବିଚାର କରାଯାଏ। ତ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ, ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ଯେମିତି ମୁଁ କହିଲି ଶନି 7:30 ଯେବେ ସରି ଆସିଥାଏ ନା, ବ୍ୟକ୍ତିଙ୍କର ରିସ୍ତା ମଧ୍ୟ ଭଲ ଥାଏ, ରିସ୍ତା ମଧ୍ୟ ବିଗିଡ଼ିଯାଏ, କଳଙ୍କ ଲାଗିବାର ମଧ୍ୟ ସମ୍ଭାବନା ଥାଏ। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଫୁଲ୍ ସମ୍ଭାବନା ରହିଛି, ତେଣୁ ଟିକେ ଜାଗ୍ରତ ହୋଇ ରୁହନ୍ତୁ। ଏମିତି ବି ଧନୁରାଶି ବୋଲି ଆପଣ ଯଦି ନିଜ କ୍ୟାରିୟର ବନେଇଦେବେ ନା, ଆପଣଙ୍କ ପଛରେ ସମସ୍ତେ ଧାଇଁ ଆସିବେ, ଏହା ସତ୍ୟ ଅଟେ। ବହୁତ ହିଁ ଧନୁରାଶି ବୋଲି ବହୁତ ସାରା କମେଣ୍ଟସ୍ କରିଥାନ୍ତି କି କେହି ଆମକୁ ପଚାରୁନାହାନ୍ତି, ଆମେ ଯାହା ସହିତ ମିଶୁଛୁ ତା ସହିତ ରିସ୍ତା ଖରାପ ହେଉଛି। ତ ପ୍ରଥମେ ତ ନା ନିଜ ସହିତ ଆପଣ ନିଜ ରିସ୍ତା ଠିକ୍ ରଖନ୍ତୁ, ନିଜ ସହିତ ମାନେ ନିଜ କ୍ୟାରିୟର ବନାନ୍ତୁ, ସମସ୍ତେ ଆପଣଙ୍କ ପଛରେ ଧାଇଁବେ, ଏହା ସତ୍ୟ ଅଟେ। ଏତିକି ଖାଲି ବୁଝିଯାଆନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହୋଇଯିବ। ଦାମ୍ପତ୍ୟ ବିଷୟରେ ଜାଣିବା, ଦେଖନ୍ତୁ ଦାମ୍ପତ୍ୟ କଥା କହିବାକୁ ଗଲେ ବହୁତ ଭଲ ରହିଛି, ବୁଲାବୁଲି କରିବାର ପ୍ଲାନ୍ ବନେଇ ପାରନ୍ତି, ଏବଂ ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ। ନିଜ ପରିବାର ସହ ହସ ଖୁସି ରହିବ। ଯଦି ଶାଶୁ ଶ୍ୱଶୁରଙ୍କ ସହିତ ଯଦି ଆପଣଙ୍କର କିଛି ବି ଲୋପଚୋପ ହୋଇଯାଇଛି, ମାନେ କିଛି ଛୋଟ ଛୋଟ କଳି ଝଗଡ଼ା ହୋଇଯାଇଛି, ସେ ସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ହଠାତ୍ ଆପଣଙ୍କୁ ଲାଗିବ କି ସମସ୍ତେ ଆପଣଙ୍କ ସହିତ କଥା ହେବାକୁ ଲାଗୁଛନ୍ତି, ଏବଂ କିଛି ଶୁଭ ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରିବେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିବାକୁ ପାଇପାରିବେ ଏହି ନଭେମ୍ବର ମାସରେ। ଦେଖନ୍ତୁ ନଭେମ୍ବର ମାସଟି ଧନୁରାଶି ବୋଲି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ କେତୋଟି ଜାଗାରେ ଯେମିତି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ କହିଲି, ଟିକେ ସାବଧାନ ହୋଇକି ମଧ୍ୟ ରହିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣ ଟିକେ ସାବଧାନ ହୋଇକିନା ନିଜର ବାଣୀକୁ ଯଦି କଣ୍ଟ୍ରୋଲ କରି ରଖିବେନି ନା, ଆପଣଙ୍କ ରିସ୍ତା ବିଗିଡ଼ି ଯାଇପାରେ। ତ କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି, ଏବଂ ଆପଣଙ୍କର ଯେକୌଣସି କାମରେ ଆପଣଙ୍କର ପାର୍ଟନର ଫୁଲ୍ ସପୋର୍ଟ କରିବେ, ଅର୍ଥାତ୍ ଆପଣଙ୍କର ଦାମ୍ପତ୍ୟ ଫୁଲ୍ ସପୋର୍ଟ କରିବେ, ଆପଣଙ୍କର କେୟାର୍ କରିବେ। ଆପଣଙ୍କୁ ଲାଗିବ କି ଆପଣ ଦୁଇଜଣ ଦୁଇଜଣଙ୍କ ପାଇଁ ହିଁ ଏ ଦୁନିଆକୁ ଆସିଛନ୍ତି ବୋଲି, ଏମିତି ଗୋଟେ ଆପଣଙ୍କ ମନରେ ଗୋଟେ ବଢ଼ିଆ ଗୋଟେ ଫିଲ୍ ମାନେ ଆସିବ। ତ ଆପଣଙ୍କୁ ବହୁତ ହିଁ ବଢ଼ିଆ ରହିଛି ଆପଣଙ୍କ ଦାମ୍ପତ୍ୟ ଜୀବନ। କ'ଣ କରିବେ ଧନୁରାଶି ବେଳେ, ଗ୍ରହ ଗୋଚର ଅନୁସାରେ ପ୍ରତିକାର ଦେଖନ୍ତୁ। ସୂର୍ଯ୍ୟଦେବଙ୍କୁ ତ ପ୍ରତ୍ୟେକ ଦିନ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ, ଏବଂ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ରାମ ହ୍ରୀମ ହ୍ରୋମ ସ ସୂର୍ଯ୍ୟ। ମନ୍ତ୍ରଟି ଆଉଥରେ ଶୁଣନ୍ତୁ ଏବଂ ମୁଁ ସ୍କ୍ରିନ୍ରେ ମଧ୍ୟ ଲେଖିଦେଇଛି, ଦେଖନ୍ତୁ ଏହି ମନ୍ତ୍ରଟାକୁ, ଓମ୍ ରାମ ହ୍ରୀମ ହ୍ରୋମ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଆପଣ ସୂର୍ଯ୍ୟଦେବଙ୍କୁ ଯେବେ ଜଳ ଅର୍ଘ୍ୟ ଦେବେ ନା, ଆପଣ ସେହି ଜାଗାରେ ରହି ଆପଣଙ୍କର ମନ ଯେତେ ଥର କହିବାକୁ କହୁଛି ଆପଣ ସେତେଥର ଉଚ୍ଚାରଣ କରିପାରନ୍ତି। ଏହା କଲେ ଆପଣଙ୍କ ପାଇଁ ହିଁ ଭଲ, ଏବଂ 2023ଟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସମୟ ଆସୁଛି ଧନୁରାଶି ବୋଲେ। କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ, ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ, ଏହା ସବୁଠାରୁ ଗୋଟେ ଭଲ ମନ୍ତ୍ର ଅଟେ ପଜିଟିଭ୍ ହିଁ ରହିବା। ଭଲ ବିଚାର ରଖନ୍ତୁ, ଦେଖନ୍ତୁ ଥରେ ଭଲ ବିଚାର ରଖିଦେଲେ ହୁଏନି, ଯଦି କିଛି ଚାହୁଁଛନ୍ତି ଲାଇଫ୍ରେ ତ ସେଥିପ୍ରତି ପଜିଟିଭ୍ ହେଇକି ରହିବାକୁ ହିଁ ପଡ଼ିବ। ଯେମିତିକି ଆପଣଙ୍କୁ ଜବ୍ଟେ ଦରକାର ତ ଜବ୍ ମୋତେ ନିହାତି ମିଳିବ, ଏମିତି ଗୋଟେ କନଫିଡେନ୍ସର ସହ ଆପଣଙ୍କ ମନକୁ ଷ୍ଟ୍ରଙ୍ଗର ଗୋଟେ ବିଲିଭ୍ ଦରକାର କି ମୋତେ ନିହାତି ଜବ୍ ମିଳିବ। ନାଇଁ ଜବ୍ ମିଳୁନି ଆଜିକାଲି ମିଳିବାଟା ବଡ଼ କଷ୍ଟ, ଏମିତି ମାନେ ଏମିତି ନେଗେଟିଭ୍ ଥଟ୍ସ ଆଣିବା କଥା ନୁହେଁ। ଯେତେ ଆପଣ ପଜିଟିଭ୍ ରହିବେ ଆପଣଙ୍କ ପାଇଁ ସେତେ ଭଲ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ, ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଏବଂ
ଫେସବୁକ୍ ଯଦି ଆପଣ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିହାତି ସେୟାର କରନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।